ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ କେତେ ଗୁଡ଼ିଏ ଜାଣିବା ବିଷୟରେ ଜାଣିବା। ସୂର୍ଯ୍ୟଙ୍କୁ ମୁହଁ କରି ସକାଳେ ଦାନ୍ତ ଘଷିଲେ ସୂର୍ଯ୍ୟ ଶକ୍ତି ମିଳେ ଓ ଶରୀର ନିରୋଗ ରହେ। ନମ୍ବର 2, ଗୃହ ମଧ୍ୟରେ ମନ୍ଦିର କରିବା କିମ୍ବା ପଥର ମୂର୍ତ୍ତି ରଖି ପୂଜା କରିବା ଅନୁଚିତ। ନମ୍ବର 3, ସଦାସର୍ବଦା ପୂର୍ବକୁ କିମ୍ବା ଉତ୍ତରକୁ ମୁଖ କରି ଭୋଜନ କରିବା ଉଚିତ। ନମ୍ବର 4, ପୂର୍ବକୁ ମୁଣ୍ଡ କରି ଶୋଇଲେ ବିଦ୍ୟାରେ ଉନ୍ନତି ଘଟିଥାଏ। ନମ୍ବର 5, ଦକ୍ଷିଣକୁ ମୁଣ୍ଡ କରି ଶୋଇଲେ ଧନ ଓ ଆୟୁର ଅଭିବୃଦ୍ଧି ଘଟିଥାଏ। ନମ୍ବର 6, ପଶ୍ଚିମକୁ ମୁଣ୍ଡ କରି ଶୋଇଲେ ମୁଣ୍ଡରେ ଚିନ୍ତା ଜାଗ୍ରତ ହୋଇଥାଏ। ନମ୍ବର 7, ଉତ୍ତରକୁ ମୁଣ୍ଡ କରି ଶୋଇଲେ ଆୟୁ କ୍ଷୀଣ ଓ ଶରୀର ଅସୁସ୍ଥ ହୋଇଥାଏ। ନମ୍ବର 8, ନୂତନ ଗୃହ ବାନ୍ଧିଲେ ଫାଲ୍ଗୁଣ ମାସ ଓ ବୈଶାଖ ମାସ ଗୃହ ପ୍ରବେଶ ପାଇଁ ସର୍ବୋତ୍ତମ। ବାର ମଧ୍ୟରେ ଗୁରୁବାର ଓ ଶୁକ୍ରବାର ଉତ୍ତମ ଅଟେ ଏବଂ ସୋମବାର, ବୁଧବାର ଓ ଶନିବାର ମଧ୍ୟମ ଅଟେ। ଗୃହ ପ୍ରବେଶ ପାଇଁ ତିଥି କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷ ପ୍ରତିପଦା ଏବଂ ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଷଷ୍ଠୀ, ଅଷ୍ଟମୀ ଓ ଦଶମୀ ଉତ୍ତମ ଅଟେ। ନମ୍ବର 10, ବାୟୁକୋଣରେ ପାଇଖାନା, ଝିଅଙ୍କ ଶୋଇବା ଘର ଓ ଭଣ୍ଡାର ଘର ରହିଲେ ଉତ୍ତମ ଅଟେ। ନମ୍ବର 11, ନିଜ ଘରେ ପୂର୍ବକୁ ମୁଣ୍ଡ କରି ଶୋଇବେ। ନମ୍ବର 12ରେ ଶ୍ୱଶୁର ଘରେ ଦକ୍ଷିଣକୁ ମୁଣ୍ଡ କରି ଶୋଇବେ। ନମ୍ବର 13, ବିଦେଶ ଗଲେ ବିଦେଶରେ ପଶ୍ଚିମକୁ ମୁଣ୍ଡ କରି ଶୋଇବେ। ନମ୍ବର 14, ଶନିବାର ଏବଂ ସୋମବାର ପୂର୍ବ ଦିଗକୁ ଯାତ୍ରା କରିବା ମନା। ନମ୍ବର 15, ଶୁକ୍ରବାର ଏବଂ ରବିବାର ପଶ୍ଚିମ ଦିଗକୁ ଯିବା ମନା। ନମ୍ବର 16, ଉତ୍ତର ଦିଗକୁ ବୁଧବାର ଏବଂ ମଙ୍ଗଳବାରରେ ଯିବା ମନା। ନମ୍ବର 17, ଦକ୍ଷିଣ ଦିଗକୁ ଗୁରୁବାରରେ ଯିବା ମନା। ଦର୍ଶକ ବନ୍ଧୁ, ଏପରି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।